ଚଳିତ ବର୍ଷ ଧାନ ଅମଳ ହେଉଥିବା ବେଳେ ଚାଷୀମାନେ କିପରି ଧାନ ମଣ୍ଡିରେ ଧାନ ବିକ୍ରୟ କରି ଦୁଇ ପଇସା ଲାଭବାନ ହୋଇପାରିବେ ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଜେତଳା ବ୍ଲକ ଅନ୍ତର୍ଗତ ବିଜେତଳା ଲ୍ୟାମ୍ପସରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଣୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ରାଇରମ୍ପୁର ସମବାୟ କ୍ଷେତ୍ରର ସହକାରୀ ଉପନିବନ୍ଧକ ମନୋରଞ୍ଜନ ବେହେରା, ବ୍ଲକ କୃଷି ଅଧିକାରୀ ପ୍ରଦୀପ୍ତ ନାୟକ ଏବଂ ଲ୍ୟାମ୍ପସର ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବେଶ୍ରା ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ଯେଉଁ ଚାଷୀମାନେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବେ ଓ ଟୋକନ ପାଇଥିବେ ସେମାନେ ନିର୍ଦ୍ଧାରିତ ସମୟରେ ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ଦିନ ଧାନ ବିକ୍ରି କରିପାରିବେ ବୋଲି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ନନ୍ଦ ସୂଚନା ଦେଇଛନ୍ତି। ଚଳିତ ଥର ଏଫକ୍ୟୁ ବା ସାଧାରଣ ମାନର ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 183 ଟଙ୍କା ରହିଛି। କାର୍ଯ୍ୟକ୍ରମ ପରିଚାଳନାରେ ଲ୍ୟାମ୍ପସ କର୍ମଚାରୀ ଭାଗିରଥୀ ମୁର୍ମୁ, ସଞ୍ଜୟ କୁମାର ବେହେରା, ରାମଜିତ ବେଶ୍ରା, ଶଙ୍କର ମୁର୍ମୁ, କ୍ଷୀରୋଦ କୁମାର ଧଳ ସହଯୋଗ କରିଥିବା ବେଳେ ଲ୍ୟାମ୍ପସ ନିର୍ଦ୍ଦେଶକ ପାରାଉ ମାଝି, ଅଶୋକ କୁମାର ଗିରି, ଗୋପାଳଚନ୍ଦ୍ର ନନ୍ଦ, ମହିରାମ ବେହେରା, ବୁଢ଼ାନ ଡୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।